ସାଙ୍ଗମାନେ ଆପଣ କ'ଣ ଜାଣିଛନ୍ତି କି ଗୋବର୍ଦ୍ଧନ ପର୍ବତକୁ ପ୍ରଥମେ ଶ୍ରୀକୃଷ୍ଣ ନୁହେଁ ବରଂ ହନୁମାନ ଏହାକୁ ପ୍ରଥମେ ଉଠାଇଥିଲେ। ପ୍ରକୃତରେ ଯେତେବେଳେ ରାମ ସେତୁ ନିର୍ମାଣ କାର୍ଯ୍ୟ ଚାଲିଥିଲା ପଥର କମ୍ ପଡ଼ିବା କାରଣରୁ ହନୁମାନ ଗୋବର୍ଦ୍ଧନକୁ ସାହାଯ୍ୟ ମାଗିଲେ। କିନ୍ତୁ ଗୋବର୍ଦ୍ଧନ ପର୍ବତ ଗୋଟିଏ ସର୍ତ୍ତ ରଖିଲେ। ସେ କହିଲେ ଯଦି ମୋତେ ଭଗବାନ ଶ୍ରୀରାମଙ୍କ ସ୍ପର୍ଶ ମିଳିବ ତେବେ ହିଁ ମୁଁ ଆପଣଙ୍କ ସହ ଯିବି। ସେତେବେଳେ ହନୁମାନ ବଚନ ଦେଲେ। ତାପରେ ହନୁମାନ ଗୋବର୍ଦ୍ଧନ ପର୍ବତକୁ ଉଠାଇକି ଆଣିଲେ। ଭଗବାନ ଶ୍ରୀରାମଙ୍କ ସ୍ପର୍ଶ ଏବଂ ଦର୍ଶନ ନିଶ୍ଚିନ୍ତ ଭାବେ ପାଇବ। ସେତେବେଳେ ଜଣେ ବାନର ଆସି ସନ୍ଦେଶ ଜଣେଇଲା କି ଶ୍ରୀରାମଙ୍କ ସେତୁ ନିର୍ମାଣ କାର୍ଯ୍ୟ ସରିଗଲାଣି। ତାପରେ ହନୁମାନ ଗୋବର୍ଦ୍ଧନ ପର୍ବତକୁ ବଜ୍ର ଭୂମିରେ ରଖି ଗୋବର୍ଦ୍ଧନ ପର୍ବତକୁ ବଚନ ଦେଲେ ଯେ ଭଗବାନ ଶ୍ରୀରାମଙ୍କୁ ଆପଣଙ୍କ ବିଷୟରେ ନିଶ୍ଚୟ କହିବି। ହନୁମାନ ଶ୍ରୀରାମଙ୍କୁ ସବୁ କଥା କହିଲେ। ତାପରେ ଶ୍ରୀରାମ ବଚନ ଦେଲେ ଯେତେବେଳେ ମୁଁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେବି ସେତେବେଳେ ମୁଁ ତୁମ ବଚନ ଅବଶ୍ୟ ପୁରା କରିବି। ତାପରେ ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଅବତାର ନେଲେ ସେତେବେଳେ ସେ ହନୁମାନଙ୍କ ବଚନ ପୂରଣ କଲେ। ଏହିପରି ଭିଡିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଶ୍ରୀରାମ ଅବଶ୍ୟ ଲେଖିଦେବ।